ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆମ ଘରେ ଆସି ପହଞ୍ଚି ଯାଇଛି। ଆଉ ଘରେ ତ ଏମିତି ଭାଇ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା, ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସାବିତ୍ରୀରେ ପୂଜାପୂଜି ସାରିକି କୁଆଡ଼େ ଯିବାକୁ ବାହାରିଲି। ଏମର୍ଜେନ୍ସିରେ ନିହାତି ଦରକାର ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିଲି। ଆଉ ଏସବୁ ଜିନିଷ ସଜାଡ଼ିକି ବୋହୂ ହାତରେ ମନ୍ଦିରକୁ ପୂଜା କରିବା ପାଇଁ ଦେଇଦେଲି। ଦେଖନ୍ତୁ, ବୋହୂର ଦୁଇଟା ଲୁଗା, ମୋର ଗୋଟେ ତିନିଟା ଲୁଗା, ଅଳତା, ସିନ୍ଦୁର, ଚୁଡ଼ି। ବୋହୂର ଏପଟେ ସବୁ ଜିନିଷ ସେ ରେଡ଼ି କରି ରଖିଦେଇଛି ଅଲରେଡ଼ି। ସେ ରେଡ଼୍ କଲର୍ କପଡ଼ା ଘୋଡ଼େଇକି, କଭର୍ କରିକି ସବୁ ରେଡ଼ି କରି ରଖିଦେଇଛି। ଧୂପ, ଦୀପ, ଫୁଲ ତା ଭିତରେ ସେ ସବୁ ରଖିଛି, ସବୁ ଫ୍ରୁଟ୍ସ। ଆଉ ଏସବୁ ଆମେ ଖାଇବା ପାଇଁ ରଖିଛୁ। ମିଶ୍ରି ପାଣି, ସାଙ୍ଗମାନେ, ମୁଁ ମୁଗ, ଏବେ ଗାଧେଇକି ଶାଗୁ ପଳେଇ ବତୁରା ଆସିଛି। ହେଇଛି। ଆଉ ପୂଜାପୂଜି ସରିଗଲେ ତାପରେ ପିନ୍ଧାପିନ୍ଧି କରିକି ଆଉ ହଜବେଣ୍ଡକୁ ପ୍ରଣାମ କରିକି କିଛି ପ୍ରସାଦ ପାଇନେବି। ତ ଏବେ କିଛି ପ୍ରସାଦ ପାଇବି। ମୁଁ ତ ଫେସ୍ କେବେ ଦେଖାଏନି। ବୋହୂ ତ ସାଙ୍ଗମାନେ ନେଇକି ଯାଇଛି ଏଠି ମନ୍ଦିର ପୂଜା କରିବା ପାଇଁ। ପୂଜା କରିକି ଆଣିଲେ ମୁଁ ଦେଖନ୍ତୁ ସାଙ୍ଗମାନେ, ଯାହା ପୁଅ ସେବା ତାର ସେ କରିବି। ରୋଷେଇ କରିଦେଲାଣି। ବର୍ତ୍ତମାନ ପୁଅ ସବୁ ପୁଅ ରୋଷେଇ ସବୁ ରୋଷେଇ ସାରି ଦେଇଛି। ଏପଟେ ବୋହୂ ସବୁ ପୂଜା କରିକି ଯାଇଥିଲା। ଏଇଠି ସେ ସବୁ ଶାଗୁ ଜିନିଷ ଢାଙ୍କିକି ବତୁରେଇଛୁ। ରଖିନଥିଲା, ମୁଁ ସବୁ ଢାଙ୍କିକି ତାପରେ ଏଇଠି ରଖିଦେଲି। ମୁଗ ମୁଗ, ମିଶ୍ରି ବତୁରେଇଛୁ। ପାଣି ଆଉ ଶାଗୁ ବତୁରା ହେଇଥିଲା। ଦେଖି ଦେଖନ୍ତୁ, ତାପରେ ଠାକୁରଙ୍କୁ ପ୍ରସାଦ ଏମିତି ପାଇ ପୂଜା ସେ କରିଦେଇଛି। ପଛରେ ସାଙ୍ଗମାନେ, ଫୁଲ ଆଣିକି ଦେଖନ୍ତୁ, ଏଇଟା ଚଢ଼େଇବା। ମୋର ସାବିତ୍ରୀ ପୂଜା ଲୁକ୍। କରିଦେଇ ଗଲେ ଟିକେ କାମ ସରିଯିବ। ଆଉ ଘରେ ତ ହଜବେଣ୍ଡଙ୍କର ମ୍ୟୁଜିକ୍ ଚାଲିଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଯାଉଛି, ଯିବି, ହଜବେଣ୍ଡଙ୍କୁ ପ୍ରଣାମ କରିବି, ତାପରେ ଆସିକି ସରବତ ପିଇବି। ବୋହୂ ଆସି ପହଞ୍ଚି ଯାଇଛି ନା, ଦୁଇ ଜଣ ଯାକ ଆମେ ଶାଶୁ ବୋହୂ ଏସବୁ କରିବୁ। ସେ ପୁଅକୁ ପୂଜା କରିବ, ମୁଁ ମୋ ହଜବେଣ୍ଡକୁ ପୂଜା କରିବି। ହଜବେଣ୍ଡ ବହୁତ ରାଗି ଲୋକ, ସେ ଜମା ରାଜି ହେଉନାହାନ୍ତି। ମୁଁ ବହୁତ କଷ୍ଟରେ ଟିକେ ମନେଇକି, ବୁଝେଇକି, ଟିକେ ସମୟ ପାଇଁ ତାଙ୍କୁ କହିଲି, ଗୋଟେ ମିନିଟ୍ର କାମ ମୁଁ ସାରିଦେବି, ଏତିକି କହି ତାଙ୍କୁ ମନେଇ ଦେଇଛି। ସେ ତ ବହୁତ ଅସୁସ୍ଥ ଲୋକ, ତାଙ୍କର ତ ଗୋଡ଼ ଫୋଡ଼ ସବୁ ଅପରେସନ୍ ହେଇଛି, ଡାଇବେଟିସ୍ ରୋଗୀ। ତାପରେ ସାଙ୍ଗମାନେ, ଆମେ ବାହାରି ଗଲୁ ମୋର ଗନ୍ତବ୍ୟ ସ୍ଥଳକୁ। ମୁଁ ଗନ୍ତବ୍ୟ ସ୍ଥଳକୁ ମୁଁ ଯେଉଁଠିକି ଯିବି ବର୍ତ୍ତମାନ କହୁନି, ଆପଣମାନେ ଯାଇ ଦେଖନ୍ତୁ ମୁଁ କେଉଁଠି ଯାଇକି ପହଞ୍ଚୁଛି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଘରେ, ଗାଁରେ, ଭାଇଙ୍କୁ ଦେଖିବା ପାଇଁ। ଭାଇଙ୍କ ଦେହ ବହୁତ ସିରିୟସ୍ ଅଛି, ବହୁତ ସିରିୟସ୍, ଯେଉଁଟାକି ତାଙ୍କୁ ଦେଖେଇ ହେବନି କି କହି ହେବନି କିଛି ସେ ବିଷୟରେ। କଣ୍ଡିସନ୍ ଟିକେ ଅତି ଖରାପ ଅଛି। ସେଥିପାଇଁ ଏଠି ଆଉ କ'ଣ ଆମେ କାହାକୁ ହଇରାଣ କରିବୁ? ଆମେ ଏମିତି ମୁଗ ଚକଟିକି ନେଇ ଆସିଛୁ, ଭାଇଙ୍କ ପାଇଁ ବି ଟିକେ ନେଇ ଆସିଛୁ। ସେ ତ ମନ ଖରାପରେ ଖାଉନାହାନ୍ତି ସ୍ୱାମୀ। ଯାହାହେଲେ ତାଙ୍କ ସ୍ୱାମୀ ନା, ତାଙ୍କ ମନଟା ବହୁତ ଦୁଃଖ ହେଉଛି। ସେଥିପାଇଁ ମୁଁ ଏଠି କିଛି ନେଇଗଲି ଖାଇବା ପାଇଁ। ଆଉ ଘରେ ତ ଚକଟିକି ନେଇ ଆସିଥିଲି, ଭାଉଜଙ୍କ ପାଇଁ ଗୋଟେ ଗିନାରେ ବାହାର କରିଦେଲି। ମୁଁ ଏବେ ଏଠି ବସିକି ଖାଉଛି। ଖାଉଛି ବସିକି। ଏମିତି ଆଡ଼ଜଷ୍ଟ କରିଦେବା। ମନ ତ କାହାର ଭଲ ନାହିଁ। ଭାଇଙ୍କୁ ବି କେମିତି ଦେଖେଇ ବି ହେବନି, ମୁଁ ଆପଣମାନଙ୍କୁ ବି ଦେଖେଇ ପାରିବିନି। ସେ କଣ୍ଡିସନ୍, ଯେଉଁ କଣ୍ଡିସନ୍ରେ ଅଛନ୍ତି, ଭିଡ଼ିଓକୁ ଆଣି ହେବନି ଭାଇଙ୍କୁ। ତ ଆମେ ସେମିତି, ସିଏ ବି ମନା କରୁଛନ୍ତି, ମୋ ପାଖକୁ ଆସନି କେହି। ମୁଁ ଦୂରରୁ ଟିକେ ଲୁଚିକି ଦେଖିକି ପଳେଇ ଆସିବୁ, ଆଉ କ'ଣ କରିବୁ? ଭଲ ଲାଗୁନି ତ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଗାଁରେ ସେତେବେଳେ ପହଞ୍ଚି ଯାଇଥିଲି। ଆପଣମାନଙ୍କୁ ଦେଖାଉଥିଲି କି ସେତେବେଳେ ଖାଉଥିଲି ମୁଁ ମୁଗ ଚକଟା ଆଉ ଭାଉଜଙ୍କ ପାଇଁ ଟିକେ ବାଢ଼ିଥିଲି, ଆପଣମାନଙ୍କୁ ଦେଖେଇଛି। ଏବେ ଦେଖନ୍ତୁ ଆମ ବାରିପଟର ଦୃଶ୍ୟ। ଆଉ କିଛି ପୁରା ହାପି ମୋମେଣ୍ଟ ଦେଖେଇବେ ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ବି ଆପଣମାନଙ୍କ କଥା ମନେ ପଡ଼ିଯିବ। ହାପି ମୋମେଣ୍ଟଟା ଆଗ ଦେଖନ୍ତୁ, ପରେ ଆମ ବାରିର ଭ୍ୟୁ ଦେଖେଇବି। ଷ୍ଟାର୍ଟ ହାପି ମୋମେଣ୍ଟ। ଦେଖନ୍ତୁ ଆପଣମାନେ, ଇଏ ଆମ ଭାଉଜ। ମୁଁ ଯଜ୍ଞ ସମୟରେ ଦେଖେଇଥିଲି। ଆମ ଗଛରେ ଏତେ ଆମ୍ବ ହେଇଛି। ଏ ବାରିପଟେ ଦେଖନ୍ତୁ, ଏତେ ପବନ, ସ୍କ୍ରିନ୍ କେମିତି ଉଡ଼ୁଛି ଆପଣମାନେ ଦେଖନ୍ତୁ। ଘର ଭିତରକୁ କେତେ ଏୟାରଟା ଯାଉଛି। ଇଏ ଆକ୍ଚୁଆଲି ନ୍ୟାଚୁରାଲ୍ ଫ୍ରେଶ୍ ଏୟାର। ଆଉ ଭାଉଜ ଆମ୍ବ କାଟିକି ଦେଉଛନ୍ତି। ଆଉ ଗୋଟେ, ଆଉ ମୋ ଜଣେ ଭଉଣୀକି ଦେଖେଇବି। ଦେଖନ୍ତୁ, ୱାନ୍, ଟୁ, ଥ୍ରୀ। ଇଏ ଆମର ସୁନ୍ଦରୀ ଭଉଣୀ ଆଉ ଟିକେ ନାମୀ ଦାମୀ ଭଉଣୀ, ଆଉ ଟିକେ ସଫ୍ଟ ହାର୍ଟ ବାଲା ଆଉ ଦାନୀ, ଦୟାଳୁ। ଆ ବିଷୟରେ ଯେତେ କହିଲେ ବି ମୋତେ କାହିଁ କମ୍ ଲାଗେ। ସବୁ ଗୁଣ ଭଲ ଏ ଭଉଣୀର। ଆଉ ବସି ଆମ୍ବ ଖାଉଛି, ଭାଉଜ ଦେଉଛନ୍ତି, ନଣନ୍ଦ ଖାଉଛନ୍ତି। ୟା ଠାରୁ ଆଉ ବଳି ଆଉ କ'ଣ ଖୁସି? ବାପା ମା ନାହାନ୍ତି, ଆମ ଭାଉଜ ହିଁ ଆମର ମା। ଦେଖନ୍ତୁ, ଇଏ ଆମ୍ବ ବେପାରୀ ଜଣକ କେତେ ଆମ୍ବ ବେପାର କରୁଛନ୍ତି ଆପଣମାନେ ଦେଖନ୍ତୁ। ଏଇଠି ଆମ୍ବ ବେପାର କରୁଛନ୍ତି, ଆହୁରି ଏଠି ଥୁଆ ହେଇଛି ଷଣ୍ଢ ପାଇଁ। ଦେଖନ୍ତୁ, ଷଣ୍ଢ ପାଇଁ ଦେଖନ୍ତୁ। ଆଉ ଏ ବାରିରେ ଏଇ ସାଙ୍ଗେ ସାଙ୍ଗେ ପଡ଼ିଲା। ସାଙ୍ଗମାନେ, ଦେଖନ୍ତୁ କେତେ ଆମ୍ବ ଝଡ଼ିକି ପଡ଼ୁଛି। ଗୋଟେ ଆବାଜ ହେଲା, କିନ୍ତୁ କେଉଁଠି ପଡ଼ିଲା ମୁଁ ତ ଜାଣିପାରିଲିନି। ଏଇଟା ଆଗରୁ ପଡ଼ିଥିଲା, ଏ ଦୁଇଟା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଗଛରେ ଏତେ ଝଡ଼ିଗଲାଣି। ମୁଁ ଯେତେବେଳେ ଯଜ୍ଞ ବେଳେ ଆସିଥିଲି ଆହୁରି ବହୁତ ଥିଲା। ଏବେ ଦେଖନ୍ତୁ କେତେ ଥିଲା, କେତେ ଝଡ଼ିଗଲାଣି ବି। ବହୁତ ଆମ୍ବ, ସାତଟା ଆଠଟା ଆମ୍ବ ଗଛ। ଆହୁରି ଫ୍ରଣ୍ଟ ପଟ ଅଛି। ଏଇଟା ବାରିପଟଟା, ମୋ ବାରିପଟର ଭିଉ ଆପଣମାନଙ୍କୁ ଦେଖାଉଛି। ସ୍ମୃତି ଦେଖନ୍ତୁ, ଏଇଟା ଥିଲା 10 ବର୍ଷ ତଳେ। ଏଇ ପୁରୁଣା ଲାଟିନ୍ ଥିଲା ବାରିପଟେ ଆଗରୁ, ଘରଠାରୁ ଡିଷ୍ଟାନ୍ସରେ। ଏଇଠି ଦେଖନ୍ତୁ ଘର, ଏଇ ଡିଷ୍ଟାନ୍ସରେ ଏଇଟା ଏଇଠି ଥିଲା। ଆଉ ଯେଉଁଠି ଯଜ୍ଞ ହେଉଥିଲା, ଦେଖନ୍ତୁ ଆମ ଗାଁର ଠାକୁରାଣୀ। ବାରିରେ ସବୁ ଫୁଲ ଗଛ ପୁତୁରା ସବୁ କରୁଛି। ଭାଉଜ ବି ଏଇଠୁ ନେଇକି ପୂଜା କରୁଛନ୍ତି, ଲଗେଇଛନ୍ତି। ଦେଖନ୍ତୁ ବାରିରେ ସବୁ କ'ଣ ସବୁ କେତେ ଗଛ ଲାଗିଛି। ଦୟଣା ଗଛ କେଉଁଠି? ଭାଉଜ କହୁଛନ୍ତି ଦୟଣା ଗଛଟା ସୁଟ୍ କର ଭଲ। ଦେଖନ୍ତୁ ଭଣ୍ଡା କେମିତି ହେଇଛି, ପୁରା ରାଉଣ୍ଡ ପୁଷ୍ଟ ପୁଷ୍ଟ ହେଇକି ହେଇଛି। ଦେଖନ୍ତୁ କେତେ କଦଳୀ ଗଛ ଲାଗିଛି, ସବୁ ପୁତୁରା କରୁଛି। କେତେ ଆମ୍ବ ଗଛ। ଏଇଟା ଗୋଟେ କି ଫୁଲ ଗଛ, ଲେମ୍ବୁ ଗଛ, ଆମ୍ବ ଗଛ। ଏଇଟା ବି କେତେ ଆମ୍ବ ହେଇଛି। ମୁଁ ସବୁ ହାତ ଉଠେଇକି ଆପଣମାନଙ୍କୁ ସୁଟ୍ କରି ଦେଖେଇ ପାରୁନି। ଦେଖନ୍ତୁ ନଡ଼ିଆ ଗଛ। ଏ ଗାଁର ଦୃଶ୍ୟ ନା ବହୁତ କଥା ମନେ ପକେଇ ଦେଉଛି, ବାପା ମାଆଙ୍କ କଥା ସବୁ। ଏଇଟା ବୋଧହୁଏ ଦୟଣା। ଭାଉଜ, ଏଇଟା ଦୟଣା ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଦୟଣା ଗଛ। ଆପଣମାନେ ଚାହିଁଲେ ଲଗେଇ ପାରିବେ। ଏଇଟା ବାସ୍ତୁ ଅନୁସାରେ ବାଡ଼ିରେ ଲଗେଇଲେ ବହୁତ ଭଲ। ଖଡ଼ା ବି ଏଇଠି ଲଗେଇଛନ୍ତି ଆମ ପାଇଁ। ଭାଉଜ ଶାଗ ପଠଉଛନ୍ତି, ଆମ୍ବ ପଠଉଛନ୍ତି, ଯାହା ବାଡ଼ିରେ ହେବ ଆମ ପାଇଁ ପଠାନ୍ତି। ଗୋଟେ ବର୍ଷ ବହୁତ ପାଣି କଖାରୁ ହେଇଥିଲା, କେତେ ପଠେଇଥିଲେ। ଆଉ ଜହ୍ନି ପୁତୁରା ଲଗେଇଥିଲା, ଛଚିନ୍ଦ୍ରା ସବୁ ପଠାନ୍ତି। ସିଏ ଲୋଭି ନୁହଁ, ଭାଉଜ ଆମର ଦାନୀ କର୍ଣ୍ଣ। ସିଏ ବି ସମସ୍ତଙ୍କୁ ସବୁ ଜିନିଷ ଦେଇଦେବେ, ଯାହାକୁ ଯାହା ହେଲା। ନିଜ ପାଇଁ ଗୋଟେ ଭାବିବେନି ଯେ ମୋ ପାଇଁ ରଖିବି, ଏମିତି କିଛି ନାହିଁ। ଅଇସିଲା କିଣିବା। ଏ ଭାଉଜଙ୍କର ଭାଉଜ ପ୍ରଣାମ କଲେ ମୋତେ। ସେ କୁଆଡ଼େ କାମରେ ଯାଉଛି ତ ପୁଣି ଉଠିଗଲାଣି। ଇଏ ତ ସମସ୍ତଙ୍କ ସାଙ୍ଗେ ମିଶେ। ତାର ଏବେ ରଜ ହେଇଛି, ସେ ରଜ ଦୋଳି ଖେଳୁଛି ଖୁସି। ଚୁମକି ଅଛି ନା? ସାଙ୍ଗମାନେ, ଗାଁର ଭିଉ ତ ଦେଖିଲେ, ପୁଣି ଆଉ ଦେଖିବେ ନେକ୍ସଟ ପାର୍ଟରେ। ପାର୍ଟ ଟୁରେ ଆଉ ସବୁ ଦେଖେଇବି ଆପଣମାନଙ୍କୁ ଗାଁର ଆହୁରି ବହୁତ କିଛି ଜିନିଷ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।